ଭଲ ଲାଗୁଛି ତରି ପରି ଭିଡ଼ିଓ କରୁ ଦହିବରା ସବୁ ଢାଳିଗଲା। ଅବସ୍ଥା ପୁରା ଖରାପ। ସମସ୍ତେ ଖାଇବେ, ମୁଁ ଅନେଇବି। ଖଣ୍ଡ ରହିଲା ଖାଇବେ ନା ମୁଁ ଖାଇବିନି। ଖଣ୍ଡେ ରହିଲା ସେ ଖାଇଦେବି। ଗୋଟେ ବାଜିଲା ନାହିଁ, ଗୋଟେ ପିଲା ବିସ୍କୁଟ ଖାଇବା ଦେଖି ବୁଲୁଛି। ବିସ୍କୁଟ ଖାଇବା ଭାତ ଖାଇଟା ବିସ୍କୁଟ ଖାଆନ୍ତି କହିବି। ହାତ ଦେଖିବେ ଭାତ ଡାଲମା ଖାଇଦେବେ ନା କ'ଣ ଅଟା ଛୋଟ ଜିରା ଗୁଣ୍ଡ କରି ପାଉଡ଼ର କସ୍ତୁରୀ ମେଥି ସବୁ ପଡ଼ିକି ସାଧାରେ ସୋୟାବିନ ତରକାରୀ ଆଳୁ ସିଝେଇକି ଭାଜି ଦେଇଛି। ଦେଖିଲେ ନା ଛିଝିଯାଇଛି ସବୁ ଯେହେତୁ ଟିକେ କମ୍ ପାଣି ସୋୟାବିନଟା ପାଣି ଶୋଷିନି ଅଛି। ଅରୁଆ କସ୍ତୁରୀ ମେଥି ଭାସୁଛି ସବୁ ପସିଲା ବେଳେ ଲୁଣକୁ ସବୁ ପକେଇ ଦିଏ ଏତେ ରେଡ଼ି ଗହଳିଆ ବି ହୋଇଯାଇଛି। ଦହିବରା ଖାଇଛନ୍ତି ଖାଇବିନି ଠିକ ଅଛି। ଆଳୁ ବଡ଼ ବଡ଼ ରଖିଛି, ଆଳୁ ଯେମିତି ତାଙ୍କ ବଡ଼ ବଡ଼ ଆସେ। ଏବେ ରୋଷେଇ ଶେଷ। ପିଲାମାନେ ମନା କରୁଛନ୍ତି ଖାଇବେନି, ଦହିବରା ଖାଇଥିଲେ ମାତ୍ର ଗୋଟେ ବାଜିଲା। ଆଉ ଦେଖିବା କିଏ କେତେବେଳେ ଖାଉଛି। ଅରୁଆ ଡାଲମା ସୋୟାବିନ କରି ଖାଇଦେଇଛି। ଆଉ ଦୁଇଟା ଭାତ ନାଗ ସିଏ ଗରମ ହେଉଛି। ଏଇ ହାତ କାଢ଼ି ମାନେ କରି ସୋୟାବିନ ଖାଏନି କିନ୍ତୁ ଆଜି ଆମେ ଏବେ ଖାଇବାକୁ ବସିପାରିଲୁ। ଖାଇଦେବା ଅରୁଆକୁ ଡାଲା
आज कम भिड करी बेस करनी आज पर जय जगन्नाथ।